ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଜଣେ ମହାନ ଦୈତ୍ୟ ରାଜା ବିରୋଚନଙ୍କ କଥା। ମହାନ ବିଷ୍ଣୁ ଭକ୍ତ ଶ୍ରୀ ପ୍ରହ୍ଲାଦଙ୍କ ପୁତ୍ର ଥିଲେ ଦୈତ୍ୟରାଜ ବିରୋଚନ। ରାଜା ବିରୋଚନ ଦେବରାଜ ଇନ୍ଦ୍ରଙ୍କ ସହିତ ଏକଦା ବ୍ରହ୍ମଲୋକରେ ବ୍ରହ୍ମାଙ୍କ ସହ ନିବାସ କରିଥିଲେ। ମାତ୍ର ବ୍ରହ୍ମାଙ୍କ ଦ୍ୱାରା ପ୍ରଦତ୍ତ ତତ୍ତ୍ୱଜ୍ଞାନ ସେ ସଠିକ୍ ରୂପେ ଗ୍ରହଣ କରିପାରିନଥିଲେ। ମାତ୍ର ସେ ଖୁବ୍ ଧାର୍ମିକ ଥିଲେ ଏବଂ ତାଙ୍କ ଗୁରୁଭକ୍ତିରେ ମହର୍ଷି ଶୁକ୍ରାଚାର୍ଯ୍ୟ ତାଙ୍କ ଉପରେ ଖୁବ୍ ପ୍ରସନ୍ନ ଥିଲେ। ରାଜା ବିରୋଚନ ଖୁବ୍ ବଳଶାଳୀ ଥିଲେ, ତେଣୁ ସେ ରାଜା ହେଲା ପରେ ଦୈତ୍ୟ, ଦାନବ ଏବଂ ରାକ୍ଷସମାନେ ଖୁବ୍ ବଳଶାଳୀ ହୋଇ ଉଠିଥିଲେ। ଦେବରାଜ ଇନ୍ଦ୍ର ରାକ୍ଷସମାନଙ୍କର ଏହି ବଢ଼ୁଥିବା ଶକ୍ତିକୁ କିପରି ଦବାଇ ରଖିବେ, ସେଥିପାଇଁ ସର୍ବଦା ଚିନ୍ତିତ ରହୁଥିଲେ। ରାଜା ବିରୋଚନଙ୍କର ସ୍ୱର୍ଗ ଆକ୍ରମଣ କରି ଅଧିକାର କରିବାର କୌଣସି ଲକ୍ଷ୍ୟ ନଥିଲା। ମାତ୍ର ଇନ୍ଦ୍ରଦେବ ସର୍ବଦା ଭୟରେ ରହୁଥିଲେ ଯେ ଯଦି କେବେ ରାଜା ବିରୋଚନ ସ୍ୱର୍ଗ ଆକ୍ରମଣ କରନ୍ତି, ତେବେ ତାଙ୍କ ଭଳି ଧର୍ମାତ୍ମାଙ୍କୁ ଯୁଦ୍ଧରେ ପରାସ୍ତ କରିବା ଖୁବ୍ କାଠିକର ପାଠ ହୋଇଯିବ। ତେଣୁ ଦେବଗୁରୁ ବୃହସ୍ପତିଙ୍କ ପରାମର୍ଶ ଅନୁସାରେ ଦେବରାଜ ଇନ୍ଦ୍ର ଏକ ବୃଦ୍ଧ ବ୍ରାହ୍ମଣଙ୍କ ବେଶ ଧାରଣ କରି ଦୈତ୍ୟରାଜ ବିରୋଚନଙ୍କ ନିକଟରେ ପହଞ୍ଚିଲେ। ବ୍ରାହ୍ମଣମାନଙ୍କର ପରମ ଭକ୍ତ ଉଦାର ଶିରୋମଣି ଦୈତ୍ୟରାଜ ବିରୋଚନ ବ୍ରାହ୍ମଣ ରୂପୀ ଇନ୍ଦ୍ରଙ୍କର ସ୍ୱାଗତ କଲେ, ତାଙ୍କ ଚରଣ ଧୌତ କଲେ ଏବଂ ତାଙ୍କର ପୂଜାର୍ଚ୍ଚନା କଲେ। ଇନ୍ଦ୍ରଦେବ ବିରୋଚନଙ୍କର ଦାନ ଧର୍ମ ଏବଂ ଉଦାରତାର ଖୁବ୍ ପ୍ରଶଂସା କରିବାକୁ ଲାଗିଲେ। ଅସୁରରାଜ ବିରୋଚନ ନମ୍ରତାପୂର୍ବକ ବୃଦ୍ଧ ବ୍ରାହ୍ମଣଙ୍କୁ ପଚାରିଲେ, ବ୍ରାହ୍ମଣ ଦେବତା, ଆପଣ ଯାହା ମାଗିବାକୁ ଚାହାନ୍ତି ନିଃସଙ୍କୋଚତାର ସହିତ ତାହା ମାଗନ୍ତୁ। ଇନ୍ଦ୍ରଦେବ ରାଜାଙ୍କ ବଚନ ଶୁଣି କହିଲେ, ଦୈତ୍ୟରାଜ, ମୋତେ ଆପଣଙ୍କ ଆୟୁ ପ୍ରଦାନ କରନ୍ତୁ। କଥା ଏହା ଥିଲା କି ଯଦି ବିରୋଚନଙ୍କୁ କୌଣସି ପ୍ରକାର ହତ୍ୟା କରାଯାଇଥାନ୍ତା, ତେବେ ଦୈତ୍ୟଗୁରୁ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ନିଜର ସଞ୍ଜୀବନୀ ବିଦ୍ୟା ମାଧ୍ୟମରେ ପୁନଶ୍ଚ ଜୀବିତ କରିଦେଇଥାନ୍ତେ। ତେଣୁ ଇନ୍ଦ୍ରଦେବ ବିରୋଚନଙ୍କ ମୃତ୍ୟୁର ଏଭଳି ଏକ ଉପାୟ ପାଞ୍ଚିଥିଲେ। ବ୍ରାହ୍ମଣଙ୍କ କଥା ଶୁଣି ଦୈତ୍ୟରାଜ ଅତ୍ୟନ୍ତ ଆନନ୍ଦିତ ହୋଇଉଠିଲେ ଏବଂ କହିଲେ, ବ୍ରାହ୍ମଣ ଦେବତା, ଆଜି ମୁଁ ଧନ୍ୟ ହେଲି। ଆଜି ମୋର ଏହି ଜନ୍ମ ଆପଣଙ୍କ କାମରେ ଲାଗିବ। ଏହାଠାରୁ ସୌଭାଗ୍ୟର କଥା ମୋ ପାଇଁ ଆଉ କ'ଣ ହୋଇପାରେ? ଏହା କହି ଦୈତ୍ୟରାଜ ବିରୋଚନ ନିଜ ହସ୍ତରେ ଖଡ଼୍ଗ ଧରି ନିଜର ମସ୍ତକ ଛେଦନ କରି ବୃଦ୍ଧ ବ୍ରାହ୍ମଣ ରୂପଧାରୀ ଇନ୍ଦ୍ରଦେବଙ୍କୁ ପ୍ରଦାନ କଲେ। ଇନ୍ଦ୍ରଦେବ ସେହି ମସ୍ତକ ଧରି ଭୟର ସହ ଶୀଘ୍ର ସ୍ୱର୍ଗଲୋକକୁ ଗମନ କଲେ। ମାତ୍ର ନିଜର ଏହି ଅପୂର୍ବ ଦାନ ପାଇଁ ବିରୋଚନ ଭଗବାନଙ୍କ ନିତ୍ୟଧାମରେ ସ୍ଥାନ ପାଇଲେ। ଏହା ଥିଲା ମହାନ ଦୈତ୍ୟରାଜ ବିରୋଚନଙ୍କ କାହାଣୀ।